तो पिलामाने आजी आमे पंचम श्रेणीर भाषा महक बहिर तृतीय पाठ पढ़िबा। गछटिए मु गछटिए। पियुषीଙ୍କ बगीचारे गछटिए थिला। ସେହି ଗଛ ଉପରେ ଗୁଣ୍ଡୁଚି ମୂଷାକୁ ଦେଖି ମୁଁ ପଚାରିଲି, ପିଉସୀ ତୁମେ ଏ ଗୁଣ୍ଡୁଚି ମୂଷାକୁ କେଉଁଠୁ କିଣିଲ? ମୁଁ ବି ନେବି, ତାକୁ ପାଳିବି। ପିଉସୀ କହିଲେ, ମୋ ବଗିଚାରେ ଗଛ ଅଛି। ଗଛ ଥିବାରୁ ଗୁଣ୍ଡୁଚି ମୂଷା ଆପଣା ଛାଏଁ ଆସି ଯାଉଛି। ଗଛ ଉପରକୁ ଦେଖ, ପକ୍ଷୀମାନେ ବସିଛନ୍ତି। ସେହି ପକ୍ଷୀମାନଙ୍କୁ ମୁଁ ପାଳି ନାହିଁ। ଗଛ ଥିବାରୁ ସେମାନେ ଆସି ଯାଉଛନ୍ତି। ତୁ ନିଜ ଘରର ବଗିଚାରେ ଗଛ ଲଗାଇ ଦେ, ତାହେଲେ ଗୁଣ୍ଡୁଚି ମୂଷା ଆସିବେ, ପକ୍ଷୀମାନେ ବି ଆସିବେ। ଗଛ ଛାଇରେ ତୋତେ ଖେଳିବାକୁ ଭଲ ଲାଗିବ। ହଁ ପିଉସୀ, ଆମ ଗୁରୁମା ଦିନେ କହୁଥିଲେ, ଗଛ ପରା କିମିଆ ଜାଣେ, ସେହି ମର୍ମରେ ସେ ଆମକୁ ଗୀତଟିଏ ଗାଇ ଶୁଣାଇଥିଲେ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢାଉଥିବ। ବଡ ହେଲେ ତୁମ ଋଣ ସୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଲ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛାତ ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳ ବିଷ ପିଇବି, ଅମ୍ଳଜାନ ମଧୁ ପରଷି ଦେବି। ଖାଦ୍ୟ ରାନ୍ଧି ବାଡ଼ି ଆଲୋକ ଦେବି, ଯୁଗ ଯୁଗ ଧରି ସେବା କରିବି। ତୁମ ଉଠେ ହେବି ହସଟିଏ, ତୁମ ଉଠେ ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଆରେ ବା, ସୁନ୍ଦର କବିତାଟିଏ। ପ୍ରକୃତରେ ତୁ ଜାଣିଥା, ଗଛ ବି କଥା କହେ। ତେଣୁ ଆଗ ଗଛ ଆଉ ସବୁ